टोरंटो रे ओडिया गीत ओडिया कोरियोग्राफर अनुपम नायक स्टेप रे नाचिले पाकिस्तानी भारतीयों सह विदेशी भी एथिरे झुमिले ओडिया गीतर ताले ताले झुमुथिबा विदेशी वीडियो को सोशल मीडिया रे बेस पसंद करा जाउछि। ରିସେଣ୍ଟଲି ଆମେ ଗୋଟେ ଗୀତ ରିଲିଜ୍ କରିଛୁ ସାଧବ ବୋ ଆଣ୍ଡ ସେଇଟା ଗୋଟେ ବହୁତ ବଡ଼ ଭାଇରାଲ୍ ହେଇଛି ବହୁତ ଗୁଡ଼େ ଆମକୁ ଲାଇକ୍ସ ଆଉ କମେଣ୍ଟସ୍ ମିଳୁଛି ସେୟାରିଂ ବହୁତ ହେଇଛି ସୋସିଆଲ୍ ମିଡ଼ିଆରେ ବହୁତ ଲୋକଙ୍କର ଆପ୍ରିସିଏସନ୍ ଆସୁଛି ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ମୋ ଓଡ଼ିଶାବାସୀମାନଙ୍କୁ ଆଉ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନଙ୍କୁ ଆପଣମାନଙ୍କ ଭଲ ପାଇବା ନିଶ୍ଚିନ୍ତ ଭାବରେ ଆମେ ପାଇଛୁ ଆଉ ଆଗକୁ ମଧ୍ୟ ମୁଁ ଆମେରିକା ରହିବା ସମୟରେ ବହୁତ ଗୁଡ଼ିଏ ଗୀତ ତିଆରି କରିଥିଲି ଏବେ କାନାଡ଼ାରେ ଆସିଛି କାନାଡ଼ାରେ ମୁଁ ଆହୁରି ଗୀତ ତିଆରି କରିବି ଓଡ଼ିଆ ଗୀତ ଓଡ଼ିଆ ଗୀତର ପ୍ରଚାର ପ୍ରସାର ଆମର ମୋର ହେଲା ଗୋଟେ ମାତ୍ର ଲକ୍ଷ୍ୟ ମୁଁ ମୋର ଟିମ୍କୁ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହିଁବି କାରଣ ମୋ ଟିମ୍ ବହୁତ ବଢ଼ିଆ କାମ କରିଛନ୍ତି ମୋ ସହିତ ଡୁଇଙ୍ଗ ଓଡ଼ିଆ ସୁଟ୍ ଇନ୍ ଟରୋଣ୍ଟୋ ଅନୁପମ ଜୀ କେ ସାଥ ଇଟ୍ ୱାଜ୍ ଆନ୍ ଅସମ୍ ଏକ୍ସପିରିଏନ୍ସ ଟୁ ମି ଇଟ୍ ଫେଲ୍ଟ ଲାଇକ୍ କେ ମୈନେ ଏକ ଡିଫରେଣ୍ଟ କଲ୍ଚର କୁ ଏକ୍ସପ୍ଲୋର କିଆ ଥ୍ରୁ ଡ୍ୟାନ୍ସ And obviously, as Anupam ji says it, music is a universal language and I'm really glad I got to experience this. Main ye feel karti hu ki music ek international language hai. You feel it aur Anupam ke saath to waise bhi bahut zyada maza aata hai sare gaano pe dance karke. तो यू रियली रियली फील द म्यूज़िक व्हेन यू डांस विथ हिम अनुपम के साथ मैं क्लासेस पिछले एक साल से ले रही हूँ इट हैज़ बिन एन एब्सोल्युटली अपलिफ्टिंग एंड अमेजिंग एक्सपीरियंस जब हम उस उनकी क्लासेस में होते हैं तो सारे हम अपने स्ट्रेसेस सारी हम अपनी वरीज़ भूल जाते हैं इनफैक्ट दैट्स व्हाट ही सेज़ इन द बिगिनिंग ऑफ क्लास